ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜଶ୍ରୀ, ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ସ୍ୱାଗତ କରୁଛି ଆଉ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଆପଣ ଆପଣଙ୍କ ପରିବାର ସହିତ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଜି ଆମେ ବନେଇବା ଜହ୍ନି ତରକାରୀ, ଯେଉଁଟାକି ଆମର ବହୁତ କମ୍ ସମୟ ଭିତରେ ଏକଦମ ଟେଷ୍ଟି ତରକାରୀ ରେଡ଼ି ହେଇପାରିବ। ଆପଣ ରୁଟି ସହିତ, ଭାତ ସହିତ, ଆପଣ ପସନ୍ଦ ହିସାବରେ ଆପଣ ଯେଉଁଥିରେ ଚାହିଁବେ ଖାଇପାରିବେ। ଚାଲନ୍ତୁ, ଆଉ ଲେଟ୍ ନ କରିକିରି ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଜହ୍ନି 2ଟା ଚୋପା ଛଡ଼େଇକି ଲମ୍ବା ଲମ୍ବା କରି କାଟି ନେଇଯାଇଛି। ଆଳୁ ମଧ୍ୟ ମୁଁ ଚୋପା ଛଡ଼େଇକିରି ମିଡ଼ିୟମ୍ ସାଇଜ୍ର କାଟି ନେଇଯାଇଛି। ଏଠି ମୁଁ ମସଲା ପାଇଁ ପିଆଜ 2ଟା ନେଇଛି, ଅଦା ଖଣ୍ଡେ ନେଇଛି, ନାଲି ଲଙ୍କା 2ଟା ନେଇଛି, ଗୋଟେ ଗୁଜୁରାତି, ଲବଙ୍ଗ 4ଟା, ଡାଲଚିନି ନେଇଛି, ରସୁଣ 10-12 କୋଲା ହେବ ନେଇଛି। ତାପରେ 2ଟା ପିଆଜରୁ ଫାଳେ ପିଆଜ ମୁଁ ଏଠି ଗୁଣ୍ଡ ଗୁଣ୍ଡ କରି କାଟି ନେଇଯାଇଛି ଭାଜିବା ପାଇଁ। ଆଉ ତା ସହିତ ଏଠି ଟମାଟୋ ମଧ୍ୟ ଗୋଟେ ମୁଁ କାଟି ନେଇଯାଇଛି। ଏଠି ଧନିଆ ପାଉଡ଼ର, ଜିରା, ପଞ୍ଚ ଫୁଟଣ, ହଳଦୀ ଗୁଣ୍ଡ ଆଉ କରି ପାଉଡ଼ର ମଧ୍ୟ ନେଇଛି। ଆପଣଙ୍କ ପାଖରେ ଯେକୌଣସି ମସଲା ଥିବ, ଆପଣ ନେଇପାରିବେ। ଏବେ ଆମେ ମସଲା ପ୍ରସ୍ତୁତ କରିବା। ମୁଁ 2ଟା ପିଆଜରୁ ଦେଢ଼ଟା ପିଆଜ ବାଟିବା ପାଇଁ ନେଇଛି। ତା ସହିତ 2ଟା ନାଲି ଲଙ୍କା ନେଇଛି। ଏଠି ଗୋଟେ ଗୁଜୁରାତି, 4ଟା ଲବଙ୍ଗ, ଡାଲଚିନି ନେଇଛି ଖଣ୍ଡେ। ତା ସହିତ ରସୁଣ ମଧ୍ୟ ଆଉ ଅଦା ଖଣ୍ଡେ ଯେଉଁ ନେଇଛି, ତାକୁ ଏବେ ଗୁଣ୍ଡ ଗୁଣ୍ଡ କରି କାଟି ନେଇଯିବା। ମୁଁ ଏଠି ପାଖାପାଖି ଗୋଟେ ସ୍ପୁନ୍ ହେବ ଜିରା ନେଇଛି। ଟିକେ ପାଣି ଦେଇ ତାକୁ ଏବେ ଆମେ ମସଲା ଫାଇନ୍ ପେଷ୍ଟ ବନେଇ ନେଇଯିବା। ଏଠି ଆମେ ଗୋଟେ ପ୍ୟାନ୍ ଗରମ କରି ତେଲ ମଧ୍ୟ ଗରମ କରି ନେଇଯିବା। ମୁଁ ଏଠି ପାଖାପାଖି ଗୋଟେ ସ୍ପୁନ୍ ତେଲ ନେଇଛି। ଆଳୁ ଯେଉଁ କାଟି ରଖିଥିଲେ, ସେଥିରେ ଲୁଣ ହଳଦୀ ଟିକେ ପକାଇ ତାକୁ ଭାଜି ନେଇଯିବା। ଭାଜି ନେବା ଫଳରେ ତା'ର ଯେଉଁ ପାଣିଟା କଞ୍ଚା ଅଂଶ ଥାଏ, ସେ ସ୍ମେଲଟା ପଳେଇବ। ଦେଖନ୍ତୁ, ଏଠି ଆମର ଭଜା ରେଡ଼ି ହେଇଗଲାଣି। ତାକୁ ଗୋଟେ ବାଉଲକୁ କାଢ଼ି ନେଇଯିବା। ତାପରେ ଆମେ ଯେଉଁ ଜହ୍ନି କାଟିକି ରଖିଥିଲେ, ତାକୁ ମଧ୍ୟ ଭାଜି ନେଇଯିବା। ଏଠି ଆମେ ଲୁଣ ପକାଇବାନି, ଖାଲି ହଳଦୀ ପକାଇ ଭାଜି ନେଇଯିବା, କାରଣ ଜହ୍ନିରୁ ପାଣି ବାହାରିଥାଏ। ଏମିତି ଆମେ ଜହ୍ନିକୁ କିଛି ସମୟ ପାଇଁ ଭାଜି ନେଇଯିବା। ଦେଖନ୍ତୁ, ଆମର ଏଠି ଭଜା ରେଡ଼ି ହେଇଯାଇଛି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯିବା। ତାପରେ ଆମେ ସେଇ ପ୍ୟାନ୍ରେ ତେଲ ମଧ୍ୟ ମୁଁ ଏଠି 2 ସ୍ପୁନ୍ ହେବ ନେଇଛି। ଗରମ କରିକି 2 ଗୋଟେ ନାଲି ଲଙ୍କା, ପଞ୍ଚ ଫୁଟଣ ଫୁଟେଇକିରି ଆମେ ଯେଉଁ ପିଆଜ ଗୁଣ୍ଡ ଗୁଣ୍ଡ କରି କାଟି ରଖିଥିଲେ, ତାକୁ ମଧ୍ୟ ଟିକେ ବ୍ରାଉନିସ୍ ହେବା ପର୍ଯ୍ୟନ୍ତ ଭାଜି ନେଇଯିବା। ଦେଖନ୍ତୁ, ଆମର ପିଆଜ ଭାଜି ହେଇସାରିଲାଣି। ଏବେ ଟମାଟୋ ଯେଉଁ ଗୋଟେ କାଟି ରଖିଥିଲେ, ତାକୁ ମଧ୍ୟ ହଳଦୀ ଲୁଣ ପକାଇ ଭାଜି ନେଇଯିବା। କିଛି ସମୟ ଏମିତି ଭାଜିଲା ପରେ ଆମ ଯେଉଁ ମସଲା ପ୍ରସ୍ତୁତ କରିଥିଲେ, ଦେଖନ୍ତୁ, ଆମର ଏଠି ପୁରା ରେଡ଼ି ହେଇଯାଇଛି ମସଲା। ତାକୁ ଏବେ ସେଇଥିରେ ପକାଇକିରି ଭାଜି ନେଇଯିବା। ଏମିତି କିଛି ସମୟ କଷିଲା ପରେ ଆମର ଯେଉଁ ଏଠି କରି ପାଉଡ଼ର, ଧନିଆ ପାଉଡ଼ର ଆକୁ ପକାଇ ମଧ୍ୟ ଭଲ ଭାବରେ କଷି ନେଇଯିବା। ଆପଣ ପାଖରେ ଯେକୌଣସି ମସଲା ଥିବ, ଚିକେନ୍ ମସଲା ହେଉ, ଯେକୌଣସି ମସଲା ଥିବ, ଆପଣ ଆପଣ ପସନ୍ଦ ହିସାବରେ ପକାଇ ପାରିବେ। ଏମିତି ଆମ ଲୋ ଫ୍ଲେମ୍ରେ ମଝିରେ ମଝିରେ ଟିକେ କଭର୍ କରିକି ତାକୁ ଭଲ ଭାବରେ କଷି ନେଇଯିବା। କିଛି ସମୟ କଷିଲା ପରେ ଆମର ଯେଉଁ ଆଳୁ ଭାଜିକି ରଖିଥିଲେ, ତାକୁ ମଧ୍ୟ ପକାଇକିରି କଷି ନେଇଯିବା। କଷି ଆସିଲା ପରେ ଆଳୁ, ତାପରେ ଆମ ଜହ୍ନି ଯେଉଁ ଭାଜିକି ରଖିଥିଲେ, ତାକୁ ମଧ୍ୟ ପକାଇକିରି ଭଲ ଭାବରେ କଷି ନେଇଯିବା। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ବିଲକୁଲ ଭୁଲିବେନି। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଦେଖନ୍ତୁ, ଏଠି ଆମର ଜହ୍ନି ଆଳୁ କଷି ହେଇଯାଇଛି। ତେଣୁ ଆପଣ ଆପଣଙ୍କ ହିସାବରେ କମ୍ ବେଶୀ ପାଣି ଦେଇକରି ତାକୁ ଟିକେ ଭଲ ଭାବରେ ମିଶାଇ ନେଇଯିବା। ମିଶାଇ ସାରିଲା ପରେ ତାକୁ କଭର୍ ଦେଇକରି କିଛି ସମୟ ଏମିତି ଆଉ ଟିକେ ଖେଳେଇ ନେଇଯିବା। ମଝିରେ ମଝିରେ ଏମିତି ଖେଳେଇ ନେଇଯାଉଥିବେ, ନହେଲେ ଲାଗିଯିବ। ଦେଖନ୍ତୁ, ଏଠି ଆମର ଆଳୁ ଅଲମୋଷ୍ଟ ହେଇ ଆସିଲାଣି, ଆଉ ଟିକେ ସିଝିବ। ତେଣୁ ତାକୁ ଆଉ ଟିକେ କଭର୍ ଦେଇକରି ଛାଡ଼ିଦେବା। ଏଠି ଆମର ରେଡ଼ି ହେଇ ଆସିଲାଣି। ଏବେ ଆମେ ଚେକ୍ କରି ନେଇଯିବା ଆଳୁ ସିଝିଛି ନାହିଁ। ଦେଖନ୍ତୁ, ବଢ଼ିଆ ଭାବରେ ଆମର ସିଝି ଯାଇଛି। ଏବେ ଆମର ପୁରା ପ୍ରସ୍ତୁତ ହେଇଯାଇଛି। ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଆମର ଗୋଟେ ସର୍ଭିଂ ବାଉଲ୍କୁ କାଢ଼ି ନେଇଯିବା। ଏକଦମ ଟେଷ୍ଟି ଜହ୍ନି ଆଳୁ ତରକାରୀ ଦେଖନ୍ତୁ, ବହୁତ କମ୍ ସମୟ ଭିତରେ ଆମର ରେଡ଼ି ହେଇଗଲା। ଆପଣ ରୁଟି ସହିତ କିମ୍ବା ଭାତ ସହିତ ଆପଣ ପସନ୍ଦ ହିସାବରେ ଆପଣ ଯେଉଁଥିରେ ଚାହିଁବେ ଖାଇପାରିବେ। ଆଶା କରେ ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। Thank you so much for watching. ପୁଣି ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank.